ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଟିପ୍ସରେ। ମୁଁ ପୁଣି ଥରେ ହାଜିର ଗୋଟେ ନୂଆ ଭିଡ଼ିଓ ନେଇକି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟଟେ କରିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। କ'ଣ ଭାବୁଛନ୍ତି, ପତଳା କେମିତି ହେବେ, ୟାକୁ ନେଇ ଚିନ୍ତିତ ଅଛନ୍ତି କି? ତାହେଲେ ଆପଣ ଠିକ୍ ଜାଗାରେ ପହଞ୍ଚିଛନ୍ତି। ଭିଡ଼ିଓ ଜମାରୁ ସ୍କିପ୍ କରିବେନି। ଯଦି ଆପଣ ଏହି ଡ୍ରିଙ୍କକୁ ଦେଖି ଆପଣ ମାସେ ପର୍ଯ୍ୟନ୍ତ ଏହି ଡ୍ରିଙ୍କକୁ ପିଅନ୍ତି, ତାହେଲେ ଆପଣ ଗୋଟେ ସପ୍ତାହ ମଧ୍ୟରେ ଭିଜିବଲ୍ ରେଜଲ୍ଟ ଦେଖିପାରିବେ। ମୁଁ କିଛି କହିବା ପୂର୍ବରୁ ଆପଣ ନିଜ ବଡ଼ିକୁ ନିଜେ ଥରେ ଦେଖି ନିଅନ୍ତୁ। ଯଦି ଆପଣ ବହୁତ ବେଶୀ ଫାଷ୍ଟଫୁଡ଼୍ ଖାଉଥିବେ, ହେଲ୍ଦି ଖାଇବା ନ ଖାଇ ଯଦି ଫାଷ୍ଟଫୁଡ଼୍ ଖାଉଥିବେ, ତାହେଲେ ତ ଆପଣଙ୍କ ୱେଟ୍ ବଢ଼ିବା ନିଶ୍ଚୟ। ଆପଣ ଯଦି ଫାଷ୍ଟଫୁଡ଼୍କୁ ଛାଡ଼ି ପାରିବେନି, ତାହେଲେ ଆପଣ କୌଣସି ପ୍ରକାର ଡିଟକ୍ସ ଡାଏଟ୍ କଲେ ମଧ୍ୟ, ଡିଟକ୍ସ ୱାଟର୍ ପିଇଲେ ମଧ୍ୟ ଆପଣଙ୍କ ୱେଟ୍ ଜଲ୍ଦି କମିବନି। ଆପଣଙ୍କ ଜାଣି ରଖିବା ଦରକାର କି ଏଭ୍ରି 35 ଡେରେ ଆପଣଙ୍କ ସ୍କିନ୍ ନିଜକୁ ରିପ୍ଲେସ୍ କରିଥାଏ ଏବଂ ଆପଣ ଯେଉଁ ପ୍ରକାର ଖାଇବା ଖାଉଛନ୍ତି, ସେଇ ପ୍ରକାରର ଆପଣଙ୍କ ବଡ଼ି ମଧ୍ୟ ନୂଆ ସେଲ୍ ତିଆରି କରିଥାଏ। ତେବେ ଆପଣ ଯେଉଁ ପ୍ରକାର ଖାଇବା ଖାଇବେ, ଆପଣ ସେଇ ପ୍ରକାରର ହେଇଯିବେ। ଏହି ଡିଟକ୍ସ ଡାଏଟ୍ ସାଥିରେ ଆପଣ କ'ଣ ଖାଉଛନ୍ତି, ତା ଉପରେ କଣ୍ଟ୍ରୋଲ୍ ରହିବା ଆପଣଙ୍କ ବହୁତ ଜରୁରୀ। ଆଜିର ରେସିପି ପାଇଁ ଆପଣମାନଙ୍କୁ ଦରକାର ସିନାମିନ୍, ଡାଲଚିନି ଏବଂ ହନି, ମହୁ ଯାହାକୁ କହୁଛୁ ଓଡ଼ିଆରେ। ଆପଣ ଏହି ଡାଲଚିନିକୁ ଦେଖନ୍ତୁ। ଆପଣ ଏଇ ଡାଲଚିନିକୁ ତିନି ଚାରିଟା ଗୋଟେ କଢ଼େଇରେ ନିଅନ୍ତୁ ଏବଂ ଏଥିରେ ଗୋଟେ ଗ୍ଲାସ୍ ୱାଟର୍କୁ ଏଡ଼୍ କରନ୍ତୁ। ଏବେ ଏହି ପାଣିକୁ ଭଲ ଭାବରେ ବଏଲ୍ ହେବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମାର୍କେଟରେ ଦୁଇ ପ୍ରକାର ଡାଲଚିନି ଆପଣମାନଙ୍କୁ ମିଳିଯିବ। ଉପରେ ଯେଉଁ ଡାଲଚିନିଟା ଦେଖାଯାଉଛି, ସେଇଟାକୁ ପ୍ରାୟ ଫଟୋଗ୍ରାଫିରେ ଅଧିକ ୟୁଜ୍ କରନ୍ତି ଫୁଡ଼୍ ବ୍ଲଗର୍ ମାନେ। ଆପଣ କିନ୍ତୁ ତଳେ ଦେଖାଉଥିବା ଡାଲଚିନିକୁ ହିଁ ୟୁଜ୍ କରନ୍ତୁ ଏଇ ଡିଟକ୍ସ ୱାଟର୍ ବନେଇବାରେ, କାହିଁକିନା ଉପରେ ଦେଖାଉଥିବା ଯେଉଁ ଡାଲଚିନିଟା, ସେଇଟା ଯେଉଁ ଡାଲଚିନିର ଗଛ ହେଉଛି, ସିନାମିନ୍ ଟ୍ରିର ଥାର୍ଡ଼ ଲେୟର୍ରୁ ବନିଥାଏ, ଯେଉଁଟାକି ଏତେ ଇଫେକ୍ଟିଭ୍ ମଧ୍ୟ ନଥାଏ। ଆପଣ ଚାହିଁଲେ ସିନାମିନ୍ର ପାଉଡ଼ର ମଧ୍ୟ ୟୁଜ୍ କରିବେ, କିନ୍ତୁ ଆପଣ ପାଉଡ଼ର ନିଜେ ଘରେ ବନେଇଥିବା ଦରକାର। ମାର୍କେଟରେ ଯେଉଁ ପାଉଡ଼ର ମିଳୁଛି, ତାକୁ ଆପଣ ୟୁଜ୍ କରନ୍ତୁ ନାହିଁ, କାହିଁକିନା ସେଥିରେ ଫ୍ଲେଭର୍ ମଧ୍ୟ ଏଡ଼୍ ହେଇଥାଏ। ତ ତାକୁ ଏଭଏଡ଼୍ କରନ୍ତୁ। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ତାହେଲେ ଆପଣ ଇଲେକ୍ଟ୍ରିକ୍ ଯେଉଁ ମଗ୍ ଆସୁଛି, ତାକୁ ଆପଣ ୟୁଜ୍ କରିପାରନ୍ତି। ସେଥିରେ ଆପଣ ସିନାମିନ୍ର କିଛିଟା ଷ୍ଟିକ୍କୁ ଦେଇକିନା ବଏଲ୍ କରିପାରନ୍ତି ପାଣିକୁ। ଯେତେବେଳେ ପାଣିର ରଙ୍ଗ ଏମିତି ହାଲକା ଲାଲ ଦେଖାଯିବ, ସେତେବେଳେ ଆପଣ ଏଇ ପାଣିକୁ ଗୋଟେ ମଗ୍ରେ କାଢ଼ି ନିଅନ୍ତୁ। ଏବେ ଏଇଥିରେ ଆପଣ ଗୋଟେ ଚାମଚ ହନି ଏଡ଼୍ କରିନିଅନ୍ତୁ। ଏବେ ଆପଣମାନଙ୍କର ଇଫେକ୍ଟିଭ୍ ଡିଟକ୍ସ ୱାଟର୍ ବନିକି ତିଆରି ହେଇଯାଇଛି। ଆପଣ ଏହି ଡିଟକ୍ସ ୱାଟର୍କୁ ଗୋଟେ ମାସ ପିଅନ୍ତୁ, ତାପରେ ଆପଣ ଇଫେକ୍ଟିଭ୍ ରେଜଲ୍ଟ ଦେଖିପାରିବେ ଗୋଟେ ସପ୍ତାହ ମଧ୍ୟରେ। ଆଜ୍ଞା ହଁ, ରେଜଲ୍ଟ ମୋ ସହ ସେୟାର କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ପରିବାର ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ର ବଟନ୍ରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।